ସ୍ଲିଭଲେସ୍ ବ୍ଲାଉଜ୍ ମୁଁ ଯେମିତି ଭାବରେ କାଟିବି ଆପଣମାନେ ଭିଡ଼ିଓକୁ ଦେଖି ସେଇଭଳି ଭାବରେ କାଟିବେ ମୁଁ ଏଇଠି କାନ୍ଧ ନେଇଯାଇଛି ପାଞ୍ଚ ଇଞ୍ଚ ପାଞ୍ଚ ଇଞ୍ଚରେ ଆମେ କାନ୍ଧ ମାର୍କ କରିକିରି ମୁଁ ତାପରେ ସୋଲ୍ଡର୍ ନେଇଛି ସିକ୍ସ ଇଞ୍ଚ ସିକ୍ସ ଇଞ୍ଚରେ ସୋଲ୍ଡର୍ ମୁଁ ନେଇଛି ତାପରେ ମୁଁ ଚେଷ୍ଟ ମାର୍ପ ନେଇଯାଇଛି ମୁଁ ଏଇଟ୍ ଏଇଟ୍ ଇଞ୍ଚ ଏଇଟ୍ ଇଞ୍ଚରେ ଏଇଟ୍ ଇଞ୍ଚରେ ତାପରେ ଆମେ ସୋଲ୍ଡର ମୁଁ ସେପ ଗୋଲେଇ ପାଇଁ ମୁଁ ଦେଇଥିଲି ହାଫ୍ ୱାନ୍ ପଏଣ୍ଟ ହାଫ୍ ଇଞ୍ଚ ଦେଢ଼ ଇଞ୍ଚ ମୁଁ ମାର୍କ କରିଛି ଦେଢ଼ ଇଞ୍ଚ ମାର୍କ କରିକିରି ମୁଁ ସ୍ଲିଭ ପାଇଁ ସ୍ଲିଭ୍ ପାଇଁ ମୁଁ ସେପ ଦେଇଛି ତାପରେ ମୁଁ ଏଇଠି ମୁଁ ନେଇଛି ମୁଁ ଏଇଠି କଟିଙ୍ଗ ପାଇଁ ମୁଁ ନେଇଛି ସେଇଠି ନଅ ଇଞ୍ଚ ନଅ ଇଞ୍ଚ ନେଇସାରିଲା ପରେ ମୁଁ ତାକୁ ଗୋଲେଇ କଟିଂ କରିଛି

ଦେଖନ୍ତୁ ମୁଁ ଏଇଠି ଡାଉନ ସେପ୍ ଦେଇନି ମୁଁ ସିଲେଇ କଲାବେଳେ ଡାଉନ୍ସେପ ଦେଇଦେବି ସବୁଦିନେ କପଡ଼ା ଉପରେ ହାତ ଦେଇକିରି ହିଁ କାଟିବେ ନହେଲେ ଆମର କପଡ଼ା ଏପଟ ସେପଡ଼ ହେଇଯିବ ଆମର ଯେଉଁ ବେଗ୍ ପାର୍ଟର କଟିଂରେ ଆମ ଯେଉଁ କପଡ଼ା ବାହାରେ ସେଇଟା ମୁଁ କାଟି କାଢ଼ି ଦେଇକି ରଖିଦିଏ ତାପରେ ମୁଁ ହୁକ ପଟି ବଟନ୍ ପଟିରେ ଲଗାଏ ଦେଖନ୍ତୁ ମୋ କପଡ଼ାକୁ ମୁଁ ଯେମିତି କାଟିଥିଲି ସେହିଭଳି ଭାବରେ ମୁଁ ଗାର ଟାଣିଦେବି ଅଲଗା କପଡ଼ା ଉପରେ ପକାଇକି ତାପରେ ମୁଁ ମାର୍କିଂ କରିକିରି ଫ୍ରଣ୍ଟ ପାର୍ଟ ମୁଁ କାଟିବି ଜମା ବି ଆମର କପଡ଼ାକୁ ଏପଟ ସେପଟେ କରିବନି আমি তলক ওয়ান ইঞ্চ মনে যাইছি ফোল্ডিং পাই দেখুন আমার ভি পটি পাই মো উপর কু দে দিয়েছি চারি ইঞ্চি রে তো মো ଆଉ ଷ୍ଟକ୍ସ ପାଇଁ ଦେଇଛି ଦଶ ଇଞ୍ଚ ଏଗାର ଇଞ୍ଚରେ ଦିପଟେ ମାର୍କିଂ କରୁଛି ମୁଁ মই এতিয়া ফ্ৰণ্ট পাৰ্ট পাইছোঁ মই ছিক্স ইঞ্চ ছিক্স ইঞ্চ নে'লে জমা বি কান্ধ খচি হ'নি থাৰ্টি টু ইঞ্চ আমি ফ্ৰণ্ট পাৰ্ট পাই আমি নেবা ছিক্স ইঞ্চভাৱে ৰখি এইটা আমাৰ আৰ্ম হ'ল চিতিক ৰখিবা তাৰপৰা আমি

ଆମର ଏସ୍ପୁଟି ଗାର ଆଉ ଫ୍ରଣ୍ଟ ପାର୍ଟର ସେପ୍ ଗାରକୁ ଆମେ ମିଶାଇ ଦେବା ସେଇଠୁ ଆମର କଟରୀ ପାର୍ଟ ବାହାରିବ ଦେଖନ୍ତୁ ମୁଁ ଏଇଠି ନେଇଛି ଟୁ ଇଞ୍ଚ ଟୁ ଇଞ୍ଚ ଦେଲେ ଆମର ଠିକ୍ ହୁଏ ନହେଲେ ଟୁ ଇଞ୍ଚ ହାଫ୍ ଦେଲେ ଆମର କାଖ ପାଖରେ କପଡ଼ା ଜମିକି ରହିବ ଫୁଲିଲା ଭଳିଆ ରହିବ ଯେଉଁ କାଖ ପାଖରେ ବ୍ଲାଉଜର କୁଚ ଭଳିଆ ଆସେ ସେଇଟା ଆମର ଅଧା ଇଞ୍ଚ କମେଇଲେ आसेनी जब बढ़ देदेबा जो कुच कुच कु रुह देखें आम कटिंग करवा टाइम आम भी पटी काढ़ <laughs> ମୋ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବାକୁ ଜମା ବି ଭୁଲିବାନି ନୋଟିଫିକେସନ୍ ଅନ୍ କରିକି ରଖିବେ ଯେହେତୁ ଯାହାଫଳରେ ମୋର ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ ଦେଖନ୍ତୁ ଆମର ଏବେ କଟିଂ ହୋଇଯାଇଛି ଏବେ ଆମେ କଟୋରୀ ପାର୍ଟକୁ କାଟିବା ମୋର ଏଇଟା ଡବଲ ଡବଲ୍ କଟୋରୀ ସ୍ଲିଭଲେସ୍ ବ୍ଲାଉଜ ମୁଁ ସେଇ ଯେଉଁ କପଡ଼ାର ବର୍ଡ଼ରଟାକୁ ମୁଁ ସ୍ଲିଭରେ ପକାଇବି ଦେଖନ୍ତୁ ମୁଁ ଏଠି କପଡ଼ାକୁ କପଡ଼ା ଉପରେ କଟୋରୀ ପକାଇଦେଲି ତାପରେ ମୁଁ ଚିହ୍ନ ଦେଇଦେଲି ଦେଖନ୍ତୁ ମୁଁ କିପରି କଟରୀ ପାର୍ଟରୁ କଟରୀ ବାହାର କରେ ସେପଟେ ମୁଁ ନେଇଛି ୱାନ୍ ଇଞ୍ଚ ଏପଟେ ମୁଁ ୱାନ୍ ଇଞ୍ଚ ନେଇଛି ତାପରେ ଯାହା ଅଛି ଆମର ଉପରକୁ ବି ହାଫ୍ ଇଞ୍ଚ ସେପଟେ ବି ହାଫ୍ ଇଞ୍ଚ ମୁଁ ନେଇଛି ଆମର ଯାହା ଅଛି ସେହି ମଝିରୁ ଆମେ ଫୋଲଡ଼ କରିକି ତଳକୁ ୱାନ୍ ଇଞ୍ଚ ଦେବା ତଳକୁ ୱାନ୍ ଇଞ୍ଚ ଦେଇକି ଆମର କଟୋରୀ ପାର୍ଟ ଉପର ପାର୍ଟ ୱାନ୍ କଟୋରୀ କାଟିବା ସେପ୍ ଦେଲାବେଳକୁ ଭଲ ଭାବରେ ଆମର କଟୋରୀ ପାର୍ଟରେ ସେପ୍ ଦେବେ ଦେଖନ୍ତୁ

ତାପରେ ସେକେଣ୍ଡ ପାର୍ଟ ତାପରେ ଆମର ସେଇଟା ଫାଷ୍ଟ ପାର୍ଟ ୟା ଆମର ଫାଷ୍ଟ ପାର୍ଟ ଜମା ବି କଟୋରୀରେ ଏପଟ ସେପଟେ କରିବେ ନାହିଁ କଟରୀ କି ଧରିକି କାଟିବେ କପଡ଼ା ଯଦି ଏପଟ ସେପଟେ ହେଲା ଆମର ସିଲେଇରେ ଭୁଲ ହେଇଯିବ

ভিপটি তারপরে আমার এস পটি কটরী পার্ট ওয়ানী পার্ট টু তো দেখতে সাং মানে মানে স্লিভলেস ব্লাউজ সিলাই করে রেডি করেদেছি ମୋ ବ୍ଲାଉଜ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବାକୁ ଜମା ବି ବୁଲିବେନି ନୋଟିଫିକେସନ୍ ଅନ୍ କରିକି ରଖିବେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ ଆପଣମାନେ ଲାଇକ୍ କମେଣ୍ଟ ସେୟାର୍ କରିବେ ଆଉ ସପୋର୍ଟ କରିବେ ସପୋର୍ଟ କରିଲେ ଆପଣମାନଙ୍କର

କମେଣ୍ଟରେ ଆପଣମାନଙ୍କ ନାଁ ଟିକେ ଜଣେଇବେ ଦେଖନ୍ତୁ ବହୁତ ବଢ଼ିଆ ହେଇଯାଇଛି ବ୍ଲାଉଜଟି